हेलो फ्रेंड्स जय जगन्नाथ सुप्रभात इट्स मी ୱିଟେଲି ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଓହୋ ଆଜି କି ଶୀତ। ଏହି ଶୀତର ପ୍ରକୋପରୁ ନିଜକୁ ରକ୍ଷା କରିବା ପାଇଁ କି ଗଳେ ବେଳେ କୌଶଳେ ମୁଁ ନେଇଯାଇଛି ଏହି ଗେଟଅପ୍। ତାପରେ ମୁଁ ବିରୋଧ ଉପରେ ଆଗେଇ ଆସିଲି ଆମ ଗେଲାଗେଲିମାନଙ୍କୁ ଏ ମାଘୁଆ ଶୀତରୁ ରକ୍ଷା କରିବା ପାଇଁକି। ମୁଁ ଯେମିତି ଆସିକି ଏଠି ନିଆଁ ଜାଳି ଦେଇଛି, ସମସ୍ତେ ଜଣେ ପରେ ଜଣେ ଆସିକି ନିଆଁ ପାଖରେ ଛିଡ଼ା ହେଇଗଲେ। ଆଉ ଏ ମାଘୁଆ ଶୀତରୁ ନିଜକୁ ରକ୍ଷା କରିକି ଏ ଉଷ୍ମତାକୁ ଉପଭୋଗ କଲେ, ଆଉ ଅନୁଭବ କଲେ, ଆଉ ଖୁସି ହେଇଗଲେ। ଇଏ ହେଉଛି ଆମ ଅତି ଗଲା ଯୋଗୁଁ ଧୀରେ ଧୀରେ ଚାଲିକି ଆସିଲା, ମୋ ଡ୍ରେସ୍କୁ ଟିକେ କାମୁଡ଼ି ଦେଲା, ପୁଣି ଚାଲିଗଲା। ତାପରେ ଏଠି ଦେଖିଲି ଆମ ଚିନୁ ଆଉ ମିନୁ, ଏମାନେ ହେଉଛନ୍ତି ଟୁଇନ୍ସ ଭାଇ ଭଉଣୀ। ଏ ଉପରେ ଯିଏ ଶୋଇଛି ସିଏ ହେଉଛି ମିନୁ। ଚିନୁ କିଛି ସମୟ ପରେ ଚିଡ଼ିଗଲା, କହିଲା ଆରେ ତୁ କ'ଣ ସବୁଦିନ ମୋ ଉପରେ ଶୋଉଛୁ ଆସିକି, କଥା ଗୋଟେ କିଛି ବୁଝୁନୁ, ମୁଁ ଏଠୁ ଚାଲିଯିବି ଅଲଗା ଜାଗାରେ ଶୋଇବି, ତୁ ଦେଖି କେମିତି ଶୋଉଛୁ ଶୋ। ସିଏ ଚାଲି ଯାଇକି ଅଲଗା ଜାଗାରେ ଶୋଇଗଲା, ଆଉ ମିନୁ ପଡ଼ିଗଲା ତଳେ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ୍ କରିବା। ରହିଲି, ଜୟ ଜଗନ୍ନାଥ।